హలో హలో మై వండర్ఫుల్ ఫ్రెండ్స్, అప్పుడు మనకు స్వాగత అభినందన్ ఓఎస్టీవీ ఆఫీషియల్ టెలిగ్రామ్ ఛానల్కు. మన టెలిగ్రామ్ ఛానల్లో ఆల్రెడీ యా విషయరే జో టైటిల్ వచ్చి ఇన్ఫర్మేషన్ ఏం లింక్స్ ఆల్రెడీ మిళిజ్ తథాపి ము చింతా కలి జే యాక్చువల్లీ బహుత మెసేజ్ ఆసిచి టెలిగ్రామ్ రే ఏం వాట్సాప్ రే పక్కపక్కి 30-35,000 ମେସେଜ୍ ଆସିଛି ରିଗାର୍ଡ଼ିଂ ମାନେ ଲାଷ୍ଟ ଚାନ୍ସ ଏବଂ ଓଭର ଏଜ୍ ପିଲା. ଆକ୍ଚୁଆଲି ଓଭର ଏଜ୍ ମାନେ ଯେଉଁ ମେସେଜ୍ ଦେଉଛନ୍ତି ମୋତେ ଠିକ୍ ଲାଗୁନି. ଓଭର ଏଜ୍ କ'ଣ? ଓଭର ଏଜ୍ କ'ଣ? ଆଇ ନେଭର ବିଲିଭ୍ ଇନ୍ ନମ୍ବର୍ସ ଅଫ୍ ଏଜ୍. ଏଜ୍ ଇଜ୍ ଜଷ୍ଟ ଏ ନମ୍ବର୍. ଯିଏ 21ରେ ପାଇଗଲା ସେ ଓଏସ୍ ହେଲା, ଆଉ ଯିଏ 40ରେ ପାଇଲା ସେ ବୋଧେ ଓଏସ୍ ନୁହଁ ନା କ'ଣ? ଦେଶ ସେବା କରିବା ପାଇଁ କ'ଣ ଖାଲି 21-22 ଏମିତି ଆସୁ 30-32-33 ପର୍ଯ୍ୟନ୍ତ ଏଇସବୁ? ପ୍ଲିଜ୍ ସେମିତି ଭାବନ୍ତୁନି. ଯଦି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି 70-80-90 ହେଉଛନ୍ତି, ତ ଆପଣ 35-40-43 ଅସୁବିଧା କେଉଁଠି ରହିଲା? ଏସବୁ କଥା ଭାବିବା ଉଚିତ ନୁହଁ. ଆପଣ ଭାବୁନଥାଇ ପାରନ୍ତି, ଯେଉଁ ସାଙ୍ଗସାଥି ରହୁଛନ୍ତି ନା ସେମାନେ ଯେଉଁ କହୁଛନ୍ତି, ଦ୍ୟାଟ୍ ଇଜ୍ ନଟ୍ ଗୁଡ୍। ଆପଣ ତାଙ୍କ କଥାରେ କିଛି ବାୟସ୍ ହୁଅନ୍ତୁନି। ତ କହିବାର ଅର୍ଥ ହେଉଛି, ପ୍ରଥମ କଥା, ନିଜକୁ ଓଭର ଏଜ୍ ବୋଲି ଭାବନ୍ତୁ ନାହିଁ। ଆଜ୍ ଆନ୍ ଆସ୍ପିରାଣ୍ଟ ଫର୍ ସିଭିଲ୍ ସର୍ଭିସ୍, ଆପଣ ସିଭିଲ୍ ସର୍ଭିସ୍ ପାଇଲେ ଦେଶର ସେବା କରିବେ ବା ଯେଉଁ ପ୍ଲାଟଫର୍ମ ପାଇଲେ ବହୁତ କିଛି କରିପାରିବେ। ତେଣୁ ସେସବୁ ଜାଗାରେ ଏମିତିଆ ଗୋଟେ ଥଟ୍ ଆଣିବା ଠିକ୍ ନୁହଁ, ଆଉ ସେଇଟା ବି ପ୍ରକୃତରେ ମାନେ ଲଜିକାଲି ଠିକ୍ ବି ନୁହଁ। ସେ କଥାରେ କିଛି ଭ୍ୟାଲୁ ନାହିଁ। ତେବେ ସେ ଯାହା ହଉ, ଆପଣ ଯେଉଁମାନେ ଭାବୁଛନ୍ତି ଯେ ମୋର ଏଇଟା ଲାଷ୍ଟ ଚାନ୍ସ, ମାନେ ସୋ କଲ୍ଡ ଏମିତି ଯେଉଁ ଚିଡ଼ଉଛନ୍ତି ଆପଣମାନଙ୍କୁ ଯେ ଭେଟରାନ୍ 4 ଥର ଦେଲାଣି ପରୀକ୍ଷା, 5 ଥର ଦେଲାଣି କି 3 ଥର ଦେଲାଣି, ପ୍ରିଲିମ୍ ହଉନି, ଆପଣ ବିଲକୁଲ ଓରିଡ଼ ହୁଅନ୍ତୁନି। ଆମେ ଆପଣଙ୍କ ସହିତ ଗୋଟେ ସୁପର ଷ୍ଟ୍ରାଟେଜି ନେଇକି ଆସିଛୁ। ଆପଣମାନେ ଟେଲିଗ୍ରାମ ହ୍ୱାଟ୍ସଆପ୍ କରିକି ଗାଇଡ଼େନ୍ସ ନେଇକିରି ବୁଝିପାରୁଛନ୍ତି। ଷ୍ଟଡି ମେଟେରିଆଲ ଯାହା ଦରକାର ପ୍ରୋଭାଇଡ଼ କରାଯିବ ସ୍ପିଡ଼ ପୋଷ୍ଟରେ, ଆପଣ ଷ୍ଟାର୍ଟ କରନ୍ତୁ। ଗ୍ୟାରେଣ୍ଟେଡ଼୍ ଏଇ ବର୍ଷ ଆପଣ ନେଉଛନ୍ତି, ଏବଂ ଯେଉଁମାନେ ସମାଲୋଚକ ଆପଣଙ୍କୁ ସମାଲୋଚନା କରୁଛନ୍ତି ତାଙ୍କୁ ଗୋଟେ ଶକ୍ତ ଉତ୍ତର ମିଳିବ। ତେଣୁ ଆପଣ ସିଲେକ୍ସନ୍ ଏଥିରେ ପକ୍କା ହେଉଛି, କିଛି ବ୍ୟସ୍ତ ହେବାର ନାହିଁ, ଗ୍ୟାରେଣ୍ଟେଡ଼୍ ହେବ ଲାଷ୍ଟ ଚାନ୍ସ ଯେଉଁମାନଙ୍କର ଗ୍ୟାରେଣ୍ଟେଡ଼୍ ହେବ। ତେଣୁ ଓରିଡ଼ି ନ ହୋଇକରି ଫୁଲ୍ ଦମରେ ଲାଗନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଯାହା ଦରକାର ଆମେ ଆପଣଙ୍କ ସହିତ ଅଛୁ, ବୁଝିହେଉଛି। ଯେଉଁମାନଙ୍କର ଲାଷ୍ଟ ଚାନ୍ସ, ସେମାନେ ତୁରନ୍ତ ଗାଇଡ଼େନ୍ସ ନେଇକି ଆରମ୍ଭ କରନ୍ତୁ। ମୁଁ ଭାବୁଛି ଆପଣମାନେ ସିଲେକ୍ସନ୍ ଗ୍ୟାରେଣ୍ଟି ନେବେ। ଥ୍ୟାଙ୍କ ୟୁ ଭେରି ମଚ୍।